ରକ୍ଷାବନ୍ଧନ ରକ୍ଷାବନ୍ଧନର ଏ ତିଥି ବଳଭଦ୍ରଙ୍କର ଜନ୍ମ ଗହ୍ମା ପୂର୍ଣ୍ଣିମା ପବିତ୍ର ଦିବସ। ଇଏ ଭାଇ ଓ ଭଉଣୀଙ୍କର ଜନ୍ମ ଜନ୍ମର ବନ୍ଧନ। ଗୋମାତାଙ୍କୁ ଏ ଦିନରେ ପୂଜା କରାଯାଏ। ଗାଧୋଇ ଦେଇ ଫୁଲ ଚନ୍ଦନରେ ସେବା କରାଯାଏ। ବଡ଼ ପୂର୍ଣ୍ଣମୟ ତିଥି। ଭାଇ ହାତରେ ଭଉଣୀ ପିନ୍ଧାଇ ଦିଏ ରାକ୍ଷୀ। ସବୁ ବିପଦରୁ ରକ୍ଷା କରିବାକୁ ଈଶ୍ୱରଙ୍କୁ କରେ ସାକ୍ଷୀ। ବିଶ୍ୱ ଭାତୃତ୍ୱର ଏ ଦିନ ସମସ୍ତେ ବାନ୍ଧନ୍ତି ରାକ୍ଷୀ। ଏ ରାକ୍ଷୀ ପବିତ୍ରତାର, ପ୍ରେମର ବନ୍ଧନର, ଆଦର ଆଉ ସମ୍ମାନର, ସ୍ନେହ ପ୍ରୀତି ଭଲ ପାଇବାର। ଶତ୍ରୁକୁ ମିତ୍ର କରେ ଏ ରାକ୍ଷୀ। ସମ୍ପର୍କର ମୂଳଦୁଆ ପକାଏ ଏ ରାକ୍ଷୀ। ଏ ରାକ୍ଷୀ ପବିତ୍ରତାର, ହୃଦୟର, ଜନ୍ମଜନ୍ମର। ଭାଇ ଓ ଭଉଣୀଙ୍କର ପ୍ରେମ ଅମଳିନ ସ୍ନେହର ଧାରା ପ୍ରବାହିତ ହୁଏ। କିନ୍ତୁ ଆଜିକାଲିର ଭେଜାଲ ଦୁନିଆରେ ଅର୍ଥ ହିଁ ହୋଇଛି ରାକ୍ଷୀ। ଆଦାନ ପ୍ରଦାନର ସେତୁ। ବିବାହିତା ଅବିବାହିତା ସବୁ ଭଉଣୀମାନେ ବାନ୍ଧନ୍ତି ରାକ୍ଷୀ। ଭାଇ ତାଙ୍କୁ ସବୁ ଦୁଃଖ ଦୁଶ୍ଚିନ୍ତା ବିପଦ ଯନ୍ତ୍ରଣାରୁ ରକ୍ଷା କରିବ, ଏତିକି ଥାଏ ମିନତି। ଆଜି ଏ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଠାକୁର ବଳଭଦ୍ରଙ୍କୁ ଜଣାଉଛି, ମୋ ଭାଇମାନଙ୍କର ମଙ୍ଗଳ ହେଉ, ଉନ୍ନତି ହେଉ। ସଂସାର ଅଳିକତା, ସ୍ୱାର୍ଥପରତା, ସଂକୀର୍ଣ୍ଣତା ନ ରହୁ ସମ୍ପର୍କରେ। ଈଶ୍ୱର ମୋ ଭାଇଙ୍କୁ ଭଲରେ ରଖନ୍ତୁ। ସାରା ପୃଥିବୀର ରକ୍ଷାବନ୍ଧନର ବନ୍ଧନ ଦିବସର ମହତ୍ତ୍ୱ ରହୁ। ବିଶ୍ୱ ଭାତୃତ୍ୱର ଉଦାରତା ପୃଥିବୀରେ ରହୁ। ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।